କ୍ୟାପିଟାଲରେ ତୁମେ ଲାଇଟ୍ ଲଗେଇ ପାରୁନ, ତମେ କହୁଛ ଜଗନ୍ନାଥ ହେଇକି ବୁଲୁଛ, ଏଇଟା ଠିକ୍ ନୁହେଁ ଆଜ୍ଞା। ଲୋକ ଆପଣଙ୍କୁ ଏଇଥିପାଇଁ ଦେଇନଥିଲେ ଯେ ତମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇକି ବୁଲିବ। ଜଗନ୍ନାଥ କେଉଁଠି ମହିଷୁଦ୍ଧାନୀ କେଉଁଠି ବୁଲନ୍ତି? ଆମ ମୁଖ୍ୟମନ୍ତ୍ରୀ ମହିଷୁଦ୍ଧାନୀ କେଉଁଠି ବୁଲୁଛନ୍ତି? ସେ କେମିତି ଜଗନ୍ନାଥ ହେଲେ? ବିଜେପି ସରକାର ଆସିଲା ପରେ ଏମାନେ ସବୁ ରୋଲ୍ ବାଛି ନେଉଛନ୍ତି। କିଏ କହୁଛନ୍ତି ମୁଁ ଜଗନ୍ନାଥ ହେବି, କିଏ କହୁଛନ୍ତି ମୁଁ ବଳଭଦ୍ର ହେବି, କିଏ କହୁଛନ୍ତି ମୁଁ ସୁଭଦ୍ରା ହେବି। ଧାର୍ମିକ ବିଶ୍ୱାସରେ ଆଘାତ ପହଞ୍ଚାଇବା, ଏଇଟା ମଧ୍ୟ ଭାରତୀୟ ପିଙ୍ଗଳ କୋର୍ଟ ନିୟମ ଅନୁଯାୟୀ ଦୋଷାବହ। ଏଇଟା ଗୋଟେ ବହୁତ ଯାହା କହିଛନ୍ତି ସିଏ, ସେଇଟା ସିଏ ଭାବିକି କହିଛନ୍ତି। ଆପଣ ଭାବନ୍ତୁନି ଯେ ସେ ନ ଭାବିକି କହିଛନ୍ତି ବୋଲି। ଆପଣଙ୍କର ମନେଥିବ ଯେ ଠିକ୍ ନିର୍ବାଚନ ପୂର୍ବରୁ, ନିର୍ବାଚନ ଆଉ 4 ଦିନ ଖଣ୍ଡେ ପୂର୍ବରୁ, ପୁରୀ MP ସମ୍ବିତ ପାତ୍ର କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ମୋଦିଙ୍କର ଶିଷ୍ୟ ବୋଲି କହିଥିଲେ। ତା'ପରେ ଯେତେବେଳେ ଲୋକ ସବୁ ଧରିଲେ, ଇଲେକ୍ସନ୍ ଟାଇମ୍ ଲୋକ ଧରିଲେ, ଧରିଲା ପରେ ଏଠୁ କହିଲେ ନାଇଁ ନାଇଁ ମୋର ଭୁଲ ହୋଇଗଲା, ତା'ପରେ ଉପବାସ କଲେ। କ'ଣ ଉପବାସ କରିଛନ୍ତି ନାହିଁ କି ଭଗବାନ ଜାଣନ୍ତି, ସେ ଯାହା ବି ହେଲା, କିନ୍ତୁ ସିଏ ବି ଯେଉଁଟା କହିଥିଲେ ସେତେବେଳେ ସିଏ ବି ଭାବିକି କହିଥିଲେ। ବର୍ତ୍ତମାନ ବୁଝନ୍ତୁ କଥାଟା, ସେ ଯେଉଁଟା କୁହାହେଉଛି ଏଇଟା BJP ଦଳର ମତ, ଏଇଟା କେବଳ ମୋହନ ମାଝୀଙ୍କ ମତ ନୁହେଁ କି ସମ୍ବିତ ପାତ୍ରଙ୍କ ମତ ନୁହେଁ, ଏଇଟା ହେଉଛି BJP ଦଳର ମତ ଯେ ମୋହନ ମାଝୀ ହେଉଛନ୍ତି ଜଗନ୍ନାଥ। ଏବଂ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ, ମୋଦିଙ୍କର ସେ ଭକ୍ତ ନା, ମୋଦିଙ୍କର ଶିଷ୍ୟ, ତେଣୁ ମୋଦିଙ୍କର ଶିଷ୍ୟ ବା ମୋଦିଙ୍କର ଭକ୍ତ ଯଦି ମୋହନ ମାଝୀ, ତେଣୁ ସିଏ ଯେଉଁଟା କହିଥିଲେ କିଏ ସମ୍ବିତ ପାତ୍ର ଯେ ମୋଦିଙ୍କର ଭକ୍ତ ହେଉଛନ୍ତି ଜଗନ୍ନାଥ ବୋଲି, ବର୍ତ୍ତମାନ ଆପଣ ବୁଝିପାରିଲେ ତ? ତେଣୁ ସିଏ ଭାବିକି କହିଥିଲେ, ମୋହନ ମାଝୀ ମଧ୍ୟ ଭାବିକି କହୁଛନ୍ତି ସିଏ ଜଗନ୍ନାଥ ବୋଲି। ତେଣୁ ସବୁ ନିଜ ରୋଲ୍ ସବୁ ବାଛି ନେଉଛନ୍ତି। ଯେମିତି ଯାତ୍ରା କଳାକାରରେ ଗାଁର ଟିମିଆ ହୋଇଯାଏ, ପୋଲିସ SP ହୋଇଯାଏ, ସେମିତି BJP ସରକାର ଆସିଲା ପରେ ଏମାନେ ସବୁ ରୋଲ୍ ବାଛି ନେଉଛନ୍ତି। କିଏ କହୁଛନ୍ତି ମୁଁ ଜଗନ୍ନାଥ ହେବି, କିଏ କହୁଛନ୍ତି ମୁଁ ବଳଭଦ୍ର ହେବି, କିଏ କହୁଛନ୍ତି ମୁଁ ସୁଭଦ୍ରା ହେବି। ତେବେ ଧାର୍ମିକ ବିଶ୍ୱାସରେ ଆଘାତ ପହଞ୍ଚାଇବା, ଏଇଟା ମଧ୍ୟ ଭାରତୀୟ ପିଙ୍ଗଳ କୋର୍ଟ ନିୟମ ଅନୁଯାୟୀ ଦୋଷାବହ, ଦୋଷାବହ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଇଟା ବହୁ ଲୋକଙ୍କ ଧାର୍ମିକର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସରେ ଇଏ ପହଞ୍ଚୁ, ଆଘାତ ପହଞ୍ଚୁନି। କାରଣ ଆପଣ ଦେଖିବେ ଜଗନ୍ନାଥ ମଧୁସୂଦନ କାଟି ବୁଲୁନାହାନ୍ତି, ଜଗନ୍ନାଥ କେଉଁଠି ମହିଷୁଦ୍ଧାନୀ କାଟି ବୁଲନ୍ତି? ଆମ ମୁଖ୍ୟମନ୍ତ୍ରୀ ମହିଷୁଦ୍ଧାନୀ କାଟି ବୁଲୁଛନ୍ତି, ସେ କେମିତି ଜଗନ୍ନାଥ ହେଲେ? ବୁଝିପାରିଲେ? ତେଣୁ ଏସବୁ ଏଇଥିପାଇଁ ତ ଲୋକ ପରିବର୍ତ୍ତନ କରିନଥିଲେ ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ହେଇଯିବେ ବୋଲି, ଲୋକ ପରିବର୍ତ୍ତନ କାମ କରିଥିଲେ କାମ ପାଇଁ, କାମ କାମ ପାଇଁ କରିଥିଲେ। ଆପଣ ନବୀନ ସରକାର ଦେଖନ୍ତୁ, ଗତ ବଜେଟ୍ଟା ଦେଖନ୍ତୁ, ଯେତିକି ଇନଫ୍ରାଷ୍ଟ୍ରକ୍ଚର୍ ବା ଭିତ୍ତିଭୂମି ପାଇଁ ଯେତିକି ଥିଲା ବଜେଟ୍ ଥିଲା, 33,132,132 କୋଟି ଥିଲା, ବର୍ତ୍ତମାନ ସେ 5,000 କୋଟି କମାଇ ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର୍ ବା ଭିତ୍ତିଭୂମିଟା ହେଲା କେବଳ ଆପଣଙ୍କ ପାଇଁ କି ମୋ ପାଇଁ ନୁହେଁ, ଆମ ପରବର୍ତ୍ତୀ ପିଢ଼ି ପାଇଁ, ଭିତ୍ତିଭୂମିଟା ପରବର୍ତ୍ତୀ ପିଢ଼ି ପାଇଁ ରହେ। ତ ଭିତ୍ତିଭୂମିରୁ ଏମାନେ ଖର୍ଚ୍ଚ କମାଇଦେଲେ, କହୁଛନ୍ତି କୃଷି ବଜେଟ୍ରେ ଆମେ ବଢ଼େଇଛୁ ବୋଲି, କିନ୍ତୁ କୃଷି ବଜେଟ୍ରେ ଆପଣ ଦେଖନ୍ତୁ ଯେଉଁ 5,000 କୋଟି ଅଛି, ସେଇଟା କହୁଛନ୍ତି ଧାନ ବଢ଼େଇବା ପାଇଁ, ଯେଉଁ ଧାନର ଯେଉଁ ଅଛି MSP ବଢ଼େଇବା ପାଇଁ 5,000 କୋଟି, ସେଇଟା ଯଦି ମାଇନସ୍ କରିଦେଲା ପରେ ତ କୃଷିରେ ଆଦୌ ବଢ଼ିଲାନି, କୃଷି ବଜେଟ୍ ବଢ଼ିଲାନି। ଆପଣମାନେ ଦେଖନ୍ତୁ ଏ ଗୋଟେ ମାନେ ଠକାମି ସବୁ ଚାଲିଛି, ସେ କଥା ଛାଡ଼ି ଦେଉନାହାନ୍ତି। ଖାଲି ଆପଣ ଭୁବନେଶ୍ୱର ଥରେ ତ ଏଇଟା କ୍ୟାପିଟାଲ, ଗାଁ ଗହଳି, NSC ମ୍ୟୁନିସିପାଲିଟି, ଏକ କଥା କ'ଣ ହେଉଥିବ ଭଗବାନ ଜାଣନ୍ତି। କ୍ୟାପିଟାଲରେ ଆପଣ ଥରେ ରାତିରେ ବୁଲି ଆସନ୍ତୁ, ଦେଖିବେ ସେକ୍ରେଟେରିଏଟ୍ ପାଖ ଅନ୍ଧାର, ଆସେମ୍ବ୍ଲି ପାଖ ଅନ୍ଧାର। କ୍ୟାପିଟାଲରେ ତୁମେ ଲାଇଟ୍ ଲଗେଇ ପାରୁନ, ତୁମେ କହୁଛ ଜଗନ୍ନାଥ ହେଇକି ବୁଲୁଛ, ଏଇଟା ଠିକ୍ ନୁହେଁ ଆଜ୍ଞା। ଲୋକ ଆପଣଙ୍କୁ ଏଇଥିପାଇଁ ଦେଇନଥିଲେ ଯେ ତୁମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇକି ବୁଲିବ। ଯେତିକି କରିଥିଲେ ପାଣ୍ଡିଆନ, ତା ଫଳରେ ଗୋଟେ କଥା ଶୁଣନ୍ତୁ ଆପଣ, ବର୍ତ୍ତମାନ ଯଦି ପୁରୀ ରଥଯାତ୍ରା ବେଳେ ଯେଉଁ ଲକ୍ଷ ଲକ୍ଷ ଲୋକ ହେଲେ, ସେ ଯେଉଁ ବାହାର ବେଢ଼ାଟା ତିଆରି ହେଲା, ସେଥିରେ ରାତିରେ ଲୋକ ରେଷ୍ଟ ନେଇଗଲେ, ନହେଲେ ଏଥର ପୁରୀର ଅବସ୍ଥା ଯାହା ହେଇଥାନ୍ତା, ଦଳାଚକଟା ହେଇଥାନ୍ତା, ପ୍ରଥମ ଥର ପାଇଁ
ବହୁତ ଦିନ ପରେ ପ୍ରଥମ ଥର ପାଇଁ ଦଳା ଚକଟାରେ ଦୁଇ ଜଣ ଲୋକ ମଲେ। ଥରକରେ ଯଦି ଦଳା ଚକଟାରେ ଦୁଇ ଜଣ ଲୋକ ମରିଥାନ୍ତେ ତାହେଲେ କିଛି ମାନେ ଆମେ ଭାବିଥାଉ ଯେ ହଁ ଗୋଟେ କେଉଁଠି ପ୍ରୋବ୍ଲେମ୍ ହେଲା ବୋଲି। ଦୁଇଥରରେ ଦୁଇ ଜଣ ଲୋକ ମରିଛନ୍ତି, ଆପଣ ଏଥର ଦେଖନ୍ତୁ, ଦୁଇଥରରେ ଦୁଇ ଜଣ ଲୋକ ମରିଛନ୍ତି। ପୁରୀ ମନ୍ଦିରରେ ଗୋଟେ ରଥଯାତ୍ରା ବେଳକୁ ଗୋଟେ 24 ବର୍ଷ ହେଲା ଗୋଟେ ପରମ୍ପରା ଥିଲା ଯେ ପୁରୀ ମନ୍ଦିରରେ ଟିକିଏ ଫୁଲ ଦିଆହେଉଥିଲା, ଗେଣ୍ଡୁ ଫୁଲ ଟିକିଏ ଅମୁକ ଫୁଲ ସମୁକ ଫୁଲ ପଦ୍ମ ଫୁଲ କରିକି ଦିଆହେଉଥିଲା ପୁରୀ ମନ୍ଦିର ଶ୍ରୀମନ୍ଦିର ଜଷ୍ଟ ପଶିଲା ବେଳକୁ। ଆପଣ ଅରୁଣ ସ୍ତମ୍ଭ ଆଗରେ ଆପଣ ସମସ୍ତେ ଦେଖିଛନ୍ତି, ଏଥର ଫୁଲ ଟିକେ ଦେଲେନି, ଫୁଲ ଟିକେ ଦିଆହେଲାନି। କ'ଣ କରାହେଲା ନା ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଖାଲି ଦାନ୍ତ ନିକିଟିକି ତାଙ୍କ ନେତାମାନଙ୍କ ଦାନ୍ତ ନିକିଟା ଫଟୋ ଦିଆହେଲା। ଦାନ୍ତ ନିକିଟା ଫଟୋ ତୁମେ ଦେଇପାରୁଛ, ଶ୍ରୀମନ୍ଦିରରେ ଫୁଲ ଟିକେ ଦେଇପାରିଲନି। ଆପଣ ଯାଆନ୍ତୁ ଚନ୍ଦନପୁରରୁ ଯାଆନ୍ତୁ କେଉଁଠିକି ପୁରୀ ଯାଆନ୍ତୁ କେଉଁଠିକି ଇଲେକ୍ସନ୍ ଟାଇମ୍ ରଥଯାତ୍ରା ସମୟରେ ଦେଖିବେ ପୁରା ଅନ୍ଧାର ଥିଲା, ମୋ ପାଖରେ ଭିଡ଼ିଓ ବି ଅଛି, ପୁରା ଅନ୍ଧାର ଥିଲା। ତେଣୁ ତୁମକୁ ଯେଉଁଟା ଗୋଟେ କ'ଣ ଗୋଟେ ସ୍ୱପ୍ନରେ ଡେଣା, ଗୋଟେ ସରକାର ଗୋଟେ ସ୍ୱପ୍ନରେ ଡେଣା ଲଗାଏ, ଲୋକଙ୍କ ସ୍ୱପ୍ନରେ ଡେଣା ଲଗାଏ। ଯେଉଁ ଫ୍ୟୁଚର୍ ଆମର ଅଛନ୍ତି, ସାଧାରଣ ଲୋକ ବା ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ତାଙ୍କର ସ୍ୱପ୍ନରେ ଡେଣା ଲଗାଏ। ତ ସ୍ୱପ୍ନ ଭଙ୍ଗ ହେଉଛି ନା ଡେଣା ଲଗାଉଛ,